ସେଇଟା ଖୋଲି ଦେଲୁ ଦେଖ ତୋର ଆଣ୍ଟିକେ ଦେଖିବା କେନ୍ତା ହେଇଛି ଯେ ତୁ ଖୋଲି ଦେଲୁ ଦେଖିବା ନାଚ କରିଛୁ ସିଧା କ'ଣ ନ ଚାଲବା ଏନ୍ତା ନିନିକି ଏଇଟା ମୁଇଁ ରେଡ଼ି କରୁଛେ କାହିଁ ଲାଗିକି ସେ କେତେ ସକାଳୁ ପୁରା ନର୍ମାଲ ଥିଲା ଏକା ଆଜି କୃଷ୍ଣ ଜନ୍ମାଷ୍ଟମୀ ଅଛେ ଆଉ ଏମିତି ଗେଟଅପ୍ରେ ରେଡ଼ି ହେମି କିଛି କାଣ ସେ ଏନ୍ତା କିଛି ଭାବି ନାଇଥିଲା ଯେତେବେଳେ ବାବୁକେ ଦେଖିଲା ଇଭିନିଂ ଟାଇମ୍ରେ ତ ବାବୁ ରେଡ଼ି ହେଇଛେ ତ ସେ ମୁଇଁ ବି ରେଡ଼ି ହେମି ମୋତେ ରେଡ଼ି କରିଦିଏ ବୋଇଲା ଆଉ ତା'ମାନେ ଚୁପଚାପ ରହିଲା ବି ନାହିଁ ମୋର କେତେଟା କାମ ଥିଲା କରୁଥିଲି ସେ କାମ ମାନେ ଲାଷ୍ଟରେ ଛାଡ଼ିଦେଲି କିଛି କିଛି କଲି ଆଉ କେତେଟା କାମ ଛାଡ଼ିଦେଲି ଆଉ ଏଇଟାକେ ଆସିଲି ଫାଷ୍ଟ ମୁଇଁ ରେଡ଼ି କରିବାର ଲାଗି ଆକ୍ଚୁଆଲିରେ ମୁଇଁ ନୂଆଖାଇର କାମ ମାନେ ତା'ମାନେ ଷ୍ଟାର୍ଟ କରିଦେଲି ନ କିଛି କିଛି ତ ସେ କାମ କରୁଥିଲି ତ ପଳେଇ ଆଇଲି ରେଡ଼ି କରିବାର ଲାଗି ଆଉ ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତେ ଭଲରେ ରହୁନ୍। କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁ ଯିଏ ଯିଏ ମନଉଛନ୍ ତ ବହୁତ ଭଲ। ମୁଇଁ ବି ଆଗରୁ ପୂଜା କରୁଥିଲି ହେଲେ ଜନ୍ମାଷ୍ଟମୀ କରୁଥିଲି ଏବେ ମାନେ 2 ବର୍ଷ ହେଲାନ ଛାଡ଼ି ଦେଇଛେ ନାଇଁ କରବା। ତ ଯଦି କରୁଥିତି ବୋଲେ ଆପଣ ନିନିକି ଏନ୍ତା ରେଡ଼ି କରି କରି ନେଇଥିତି ବାକି ଏବେ ତ ନାଇଁ କରବା। ଆଗରୁ ତ ସାନ୍ଦେ ଥିଲା ଯେ ମାନେ ଗୋଟେ ବର୍ଷ ହିଁ ସାନ୍ ଥିଲା ଯେତେବେଳେ ରେଡ଼ି କରମି ବୋଇଲେ ତ କିଛି କିଛି କେହି ନେଇ ହଉଥାଏ ବୋଲେ ବାକି ଏବେ ତାହାକି ରେଡ଼ି ହେବାର୍ ଲାଗି ଇଚ୍ଛା ଲାଗ୍ସି ତ ସେ ରେଡ଼ି ହେମି ବୋଲ୍ସି। ତ ଆଜି ରେଡ଼ି କରିଦେଇଛେ ହେମି ବୋଇଲା ଯେହେତୁ ମାରେ କେତେ କ୍ୟୁଟ୍ ଦିଶେ ରେ ଆମ ନିନି ରେଡ଼ି ହେଇଛେ ତ ଏଇଟା ଆସିଛୁ ବାରିଆଡ଼େ ଫଟୋ ଉଠାବାର୍ ଲାଗି ବାରି ପଟକେ ପଲେଇ ଆସିଛୁ ଦେଖି ଦିଅ ଟିକେ ତୁଇଟା ଖୋଲି ଦେଲୁ ଦେଖ ତୋର ଆଣ୍ଟିକେ ଦେଖିବା କେନ୍ତା ହେଇଛି ଯେ ତୁଇ ଖୋଲି ଦେଲୁ ଦେଖିବା ଏବେ ପିନ୍ଧେଇ ଦେ ବୋଲବା। ବାବୁ ବି ଏବେ ରେଡ଼ି ହେଇ ସାରିଲା ନ ତ ନିନି ଡାକି ଆଇଥିଲା ତ ମୁଇଁ ଯାଉଛେ ଏବେକା 2 ଜଣଙ୍କର ଫଟୋ ନେବାର ଲାଗି ଆଗ।
है कि नहीं किसी नहीं है बोल है किसी नहीं हो छाड़ी दे कहता किसी नहीं हुए बोल भी कहता करने बाबू करने सीधा कौन न चल रहा इंता कोई हाँ भैया किस बजे किस बजे ले जाकर आया मुझे बाल काटी आज ही बाल काटी ही चुके हैं जब जन्माष्टमी दिन बाल काटू चुके नहीं नहीं ठीक है देखी दियो एबे खुलू थिला एबे देखि दियो नेने के टिके का लुकी दउ छु बे पापा की परी हां आ आ हां हला सॉरी गला हां कल के एग्जाम अछे पाठ पढा एबे स्टार्ट हबा जहां नाटक बटा खतम नाटक खतम नाटक खत्म होला कि नहीं हाँ पाठ स्टार्ट कल के एग्जाम फुल मार्क से उठे करी हाँ अरे ये रिंग्स काड़ा भी दे हमार नीनी के तो घर काम करी करी पूरा नुआखाई लगे अधा काम घर सफा सफी करा करी माने स्टार्ट हो गलान तो आज बहुत टाइम तक कली काम दे और खुली देमी तो पूरा आज पूरा हालिया लगला अंदा पूरा लागुचे केनता लागि जोइसे एकासे एक्चुअली रे मोर तली पाल ही बेन हे जोइचे जे आसी करी सब काम करी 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 तो आज हमर निनी जन्माष्टमी लागि तो हेतला रेडी अरे बेका खुलु छ त ई बात घिचे गुचा दे नै छिड़ी जीवा सब आउ एबे खुलु छ सब गुटे गुटे करी तो आज वीडियो के मुझे ये एंड कर देखा माँ गोटे नेक्स्ट वीडियो रे से टेक केयर बाय बाय ऑल।